ଏଇ ପର୍ସନ୍ ଏଇ ରୋଡ଼୍ରେ ଆସନ୍ତି, କିଛି ସେମିତି ଆକ୍ଟିଭିଟି ଆମେ ଦେଖିଛେ। ସେଇ ଡାହାଣୀ ଯେଉଁକୁ ଆମେ କହୁ ଡାହାଣୀ, ମାନେ ଛୋଟ ଛୋଟ ଜଡ଼ିବ, ହଠାତ୍ ଧୂପକି ଜଡ଼ିବ। ଏମିତି ଅନେକ ଗଳ୍ପ ଭିତରେ ମୁଁ ମଣିଷର କାହାଣୀ ଖୋଜୁଥିଲି। ଯେ ଡାହାଣୀ କେତେ ଜଣଙ୍କୁ, ଚାରି ଜଣଙ୍କୁ ଧରିକି ଆଣିଛନ୍ତି ଲୋକମାନେ। ପଥର ପଥର ବୋଲ୍ଡର ଫୋଲ୍ଡର ଦେଇକରି ପୁରା ଗାଡ଼ିଟା ମୋର ଜାମ୍ କରିଦେଲେ ସେଇ ଛକଟାରେ। ସେ ସ୍ତ୍ରୀ ଲୋକଟା ବନ୍ଧା ହେଇଛି ଖୁଣ୍ଟରେ, ସେମାନେ କହିଲେ ତାକୁ ଛାଡ଼ନି ଛାଡ଼ନି, ସେ ଉଡ଼ିଯିବ। କିଛି କଥା ମାନୁନାହାନ୍ତି, ଆମେ ପେଟ୍ରୋଲ ଢାଳିକି ପୋଡ଼ିବା ବୋଲି କହିଲେ ବି ସିଏ ବି ମାନୁନାହାନ୍ତି। ଇଏ ହେଇକି ରହିଛନ୍ତି ଗାଁ ଯାକ ସାମିଲ ହେଇକି, ମୁଁ ଧରିଲି ଏକା ମୋତେ ଡିଭାଇଡ଼ କରିଦେଲେ। ମୋ କଥାର ସତ ଆକ୍ଚୁଆଲ ପ୍ରମାଣ ଗୋଟେ ଆସିବ ନା? ଅଗର ପାଞ୍ଚ ଆଦମୀ କା ବାତ ହମ ଲୋକ ନହିଁ ସୁନତେ ହେଁ ତୋ ହୋ ସକତା ହେ ହମକୋ ପାଞ୍ଚ ଆଦମୀ ହମ ପର କ୍ୟା କ୍ଲେମ ବ୍ଲେମ କର ସକତେ ହେ। ତୋ ତମେ କ'ଣ କହିଛ ପୋଲିସ କୁ? କିଛି ଦିନ ପରେ ଏମିତି ଏକ ସନ୍ଧ୍ୟାରେ ସେ ମୋତେ ଜେଲ୍ ବିଷୟରେ କହିଲା। ଜେଲ୍ ଗଲା ପରେ ବହୁତ ମାସ ଧରି ତା ଦେହ ଓ ମନ ଖରାପ ରହୁଥିଲା। ସେଇଠି ରହି ସେ ଜାଣିବାକୁ ପାଇଲା ଯେ ତା ବୟସ 18ରୁ ବେଶୀ ହୋଇଥିଲେ ତାକୁ ଆଜୀବନ କାରାଦଣ୍ଡ ବି ହୋଇପାରିଥାନ୍ତା।